କେମିତି ଅଛ ସମସ୍ତେ? ଭଲ ଅଛ ତ? ସେମିତି ଭଲ ଥାଉ। ଏବେ ଆମେ ଯାଉଥିଲୁ ଟିକେ ମହିନ୍ଦ୍ର ଶୋରୁମ୍ ଯାଉଥିଲୁ, କାର୍ଟା ଆମର ଯେଉଁ ଯେତେବେଳେ ବାବା ଶିଖୁଥିଲେ ସେତେବେଳେ ଟିକେ କ'ଣ କହିବି, ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, ତ ଅଲ୍ଟରନେଟର୍ ଯେଉଁ ଥିଲା, ଯେଉଁମାନେ କାର୍ ଚଲାଉଥିଲେ ତାଙ୍କୁ ଭଲସେ ଜଣାଥିବ, ସେଇଟା ଖରାପ ହେଇଥିଲା। ତ ତାକୁ ଏବେ ଠିକ୍ କରିବା ପାଇଁ ଦିଆହେଇଥିଲା, ହେଇଗଲାନି, ହାର୍ଡ଼ଲି 7 ଡେଜ୍ ହେଇଗଲାନି, 7 ଡେଜ୍ ସେଇଠି ଥିଲା। ଏବେ ତାକୁ ନେଇକି ଆସିବା, ଆଉ ମୁଁ ଏବେ ସେଇଠିକୁ ହିଁ ଯାଉଛି। ଚାଲ ଯିବା ସେଇଠିକୁ, ଟେମ୍ପୁର କଥା ହେଉଛି। ମହେନ୍ଦ୍ର ଶୋରୁମ୍ ଆସିଥିଲୁ, ମାନେ ଏତେ ଖରାପ ସର୍ଭିସ୍ ତାଙ୍କର, ଆମକୁ କହିଲେ 3ଟା ବେଳେ ଆସନ୍ତୁ ସାର୍, ଆଉ ଗାଡ଼ି ନେଇକି ପଳାନ୍ତୁ ସାର୍। ଗାଡ଼ି ତ ରେଡ଼ି ହେଇନି, ତା ଡ୍ୟାସବୋର୍ଡ଼ ଏବେ ତାକୁ ବି ଲଗା ହେଇନି, ଡାକି ଦେଇଛନ୍ତି ଏବେ 6ଟା 7ଟା ତାକୁ ୱେଟ୍ କରିବାକୁ ପଡ଼ିବ, ତା'ପରେ ଆମେ ଯିବୁ ଏଇଠୁ। ଆଉ ଏମିତି ବାହାରେ ବୁଲୁଥିଲୁ ବାବା, ମୁଁ XUV 7 XL ଦେଖିଲୁ, ଗାଡ଼ି ପୁରା ଅଛି ଲକ୍ଜୁରିୟସ୍, ମାନେ ଫୁଲ୍ ଲଡ଼େଡ଼ ଲକ୍ଜୁରିୟସ୍ ପୁରା ଅଛି ଏଇଠି କାର୍ ଭିତରେ। କ'ଣ କହିବି, କ'ଣ କହିବି ବାବୁ ଗାଡ଼ି ରିଭ୍ୟୁ ବିଷୟରେ? ମାନେ ଗାଡ଼ି ତ ମସ୍ତ ଅଛି, ଗାଡ଼ି ଭଲ ଅଛି, ଲକ୍ଜରୀ କହିଲେ ତ ଠିକ୍ ଅଛି, ବଜେଟ୍ ଭିତରେ ବି ଠିକ୍ ଅଛି। ହଁ, ଡ୍ୟାସବୋର୍ଡ଼ଟା ପୁରା ମାନେ କ'ଣ କହିବି, ପୁରା ଯେଉଁ ଆମର ମର୍ସିଡ଼ିଜ୍ GWagon ପୁରା ତା ଟାଇପ୍ର ଦେଇଛି, ମର୍ସିଡ଼ିଜ୍ GWagon ତ ପୁରା କାଟିବ ପୁରା ତାକୁ, ତ ଡିସପ୍ଲେ ଯେତିକି ଅଛି ମର୍ସିଡ଼ିଜ୍ GWagonକୁ ପୁରା କାଟିଦେବ, ପୁରା ଇଣ୍ଟେରିୟର୍ ପୁରା ଜବରଦସ୍ତ ଅଛି, ସନ୍ରୁପ୍ ବି ଅଛି, ସନ୍ରୁପ୍ ବଡ଼ ସନ୍ରୁପ୍ଟେ, ପାନାରୋବିକ୍ ସନ୍ରୁପ୍ଟେ ଅଛି, ଏଇଟା ବହୁତ ବଡ଼ ଅଛି। ଏବେ ଆଚ୍ଛା